ଫ୍ୟାସନ ପାଇଁ ବଢ଼ିଲା ପରିବେଶ ପ୍ରଦୂଷଣ। ଚିଲ୍ଲିରେ ଗଡ଼ି ଉଠିଛି କପଡ଼ା ଓ ଜୋତାର ପାହାଡ଼। କପଡ଼ାର ପାହାଡ଼ ଜଳବାୟୁକୁ କରୁଛି ପ୍ରଦୂଷଣ। ଚିନ୍ତାରେ ପକାଇଛି ମେଡ୍ ଇନ୍ ଚାଇନା ପୋଷାକ। ଦକ୍ଷିଣ ଆମେରିକାର ଦେଶ ଚିଲି ନିଜର ସୁନ୍ଦର ପାହାଡ଼ ପର୍ବତ ପାଇଁ ଜଣାଯାଇଥାଏ। ଏହି ଦେଶରେ 20,000 ଫୁଟରୁ ଉଚ୍ଚ 22 ପାହାଡ଼ ରହିଛି, କିନ୍ତୁ ଚିଲିର ଏଟକାମା ମରୁଭୂମିରେ ଏମିତି ଏକ ପାହାଡ଼ ଅଛି ଯାହା କପଡ଼ା ଏବଂ ଜୋତାରେ ଗଢ଼ି ଉଠିଛି। ଏହି ପାହାଡ଼ରେ କ୍ରିସମାସର ସ୍ୱେଟରଠାରୁ ଆରମ୍ଭ କରି ସ୍କି ବୁଟ୍ ପର୍ଯ୍ୟନ୍ତ ଆବର୍ଜନା ହୋଇ ଗଦା ହୋଇଛି। ଏଠାରେ ଫିଙ୍ଗି ଦିଆଯାଉଥିବା କପଡ଼ାରୁ ବର୍ଷକୁ ଅତି କମ୍ରେ 39,000 ଟନ୍ ଆବର୍ଜନା ବାହାରୁଛି। ଦ୍ରୁତ ଗତିରେ ବଢ଼ି ଚାଲିଥିବା ଫ୍ୟାସନ୍ ଇଣ୍ଡଷ୍ଟ୍ରି କାରଣରୁ ପ୍ରଦୂଷଣ ମାତ୍ରା ବି ବଢ଼ିବାରେ ଲାଗିଛି। କପଡ଼ା ଗଦାକୁ ଖୋଲାରେ ଛାଡ଼ିବା ଏବଂ ମାଟି ତଳେ ପୋତି ଦେବା ଫଳରେ ପରିବେଶକୁ ମଧ୍ୟ କ୍ଷତି ପହଞ୍ଚୁଛି। ଏଥିରୁ ବାହାରୁଥିବା କେମିକାଲ ମାଟି ତଳ ପାଣିରେ ମିଶି ପରିବେଶକୁ ଦୂଷିତ କରୁଛି। ଚିଲି ଅତୀତରୁ ହିଁ ପୁରୁଣା ତଥା ବିକ୍ରି ହୋଇନଥିବା କପଡ଼ାର ହବ୍ ରହିଆସିଛି। ଏହି କପଡ଼ା ସବୁ ବିଶେଷ ଭାବରେ ଚୀନ ଏବଂ ବାଂଲାଦେଶରେ ତିଆରି ହୋଇଥାଏ। ଉତ୍ତର ଚିଲିର ଅଲ୍ଟୋ ହୋସ୍ପିସିଓ ଅଞ୍ଚଳରେ ଥିବା ଇକ୍ୱିକ୍ ବନ୍ଦରକୁ ପ୍ରତିବର୍ଷ ପାଖାପାଖି 69,000 ଟନ୍ କପଡ଼ା ଆସିଥାଏ, ଯେଉଁଠି ବ୍ୟବସାୟୀମାନେ ଏହି କପଡ଼ାଗୁଡ଼ିକୁ କିଣିଥାନ୍ତି। ଏଠାରୁ ସୀମାପାର ଅନେକ ଲାଟିନ୍ ଆମେରିକୀୟ ଦେଶମାନଙ୍କୁ କପଡ଼ାର ଚୋରା ଚାଲାଣ ମଧ୍ୟ କରାଯାଇଥାଏ। ତେବେ ଦେଶର କିଛି ଗରିବ ଲୋକ ଏହି କପଡ଼ା ପାହାଡ଼ ନିକଟକୁ ଆସି ନିଜ ପାଇଁ ଏବଂ ନିଜ ପରିବାର ପାଇଁ ବ୍ୟବହୃତ କପଡ଼ାଗୁଡ଼ିକୁ ସଂଗ୍ରହ କରିଥାନ୍ତି। ସେହିପରି କିଛି ଲୋକ ବିକ୍ରି ଉଦ୍ଦେଶ୍ୟରେ ମଧ୍ୟ ଏଠାକୁ ଆସିଥାନ୍ତି। 3,00,000 ଜନସଂଖ୍ୟା ବିଶିଷ୍ଟ ଏହି ଅଞ୍ଚଳରେ ଗରିବ ଲୋକମାନେ ନିଜର ମୌଳିକ ତଥା ଆବଶ୍ୟକୀୟ ଜିନିଷ ଖୋଜିବା ପାଇଁ ଏ ଆବର୍ଜନା ଗଦା ନିକଟକୁ ଆସିଥାନ୍ତି। ଆଉ ଚିଲିରେ ପ୍ରତ୍ୟେକ ବର୍ଷ ଏତେ କପଡ଼ା ଆସିଥାଏ ଯେ ବ୍ୟବସାୟୀମାନେ ଏହାକୁ ବିକ୍ରି କରିବାର ଆଶା ରଖିପାରିନଥାନ୍ତି। ତେବେ ଏପରି ପରିସ୍ଥିତିରେ ଚିଲିର ଏହି ଅଞ୍ଚଳରେ ଗଢ଼ି ଉଠିଥିବା କପଡ଼ାର ପାହାଡ଼ ପରିବେଶବିତ୍ଙ୍କ ପାଇଁ ବଢ଼ାଇଛି ଚିନ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।